ବର୍ତ୍ତମାନ ଆମେ ଏ କୋଶ୍ଚିନ୍କୁ ସମାଧାନ କରିବା। କୋଶ୍ଚିନ୍ଟି ହେଉଛି କ'ଣ, ଇଜ୍ ଦ ଇକ୍ୱେସନ୍, ମାନେ କ'ଣ ଇକ୍ୱେସନ୍ ମାନେ ତମେ ଜାଣିଛ କ'ଣ ନା ସମୀକରଣ, ଏଟାକୁ ସମୀକରଣ ବୋଲି କହିବା କାରଣ ଏଟା ଦୁଇଟା ପାର୍ଶ୍ୱ ଅଛି। 3 ହୋଲ୍ ଇନ୍ ଟୁ 2x-4 ଇକ୍ୱାଲ୍ ଟୁ -18 ହେଉଛି ନା ନାହିଁ। ଦେଖ ଏଟା କେତେ ହେଉଛି, 3 ହୋଲ୍ ଇନ୍ ଟୁ 2x-4 ଇକ୍ୱାଲ୍ ଟୁ -18। ତା'ମାନେ କ'ଣ, ତୁମେ ବଜ୍ର ଗୁଣନ କର, ବଜ୍ର ସରି ବଜ୍ର ବଣ୍ଟନ ନିୟମ ପକାଅ, 3କୁ ଆସ୍ତେ ମଲ୍ଟିପ୍ଲାଏ ଆସ୍ତେ ମଲ୍ଟିପ୍ଲାଏ କର, ଏଟା କେତେ ହେଲା, 6x-12 ଉଇଚ୍ ଇକ୍ୱାଲ୍ ଟୁ -18। ତାହେଲେ ଏଇଟା ହେଲା ତୁମର ଇକ୍ୱେସନ୍, ଯେଉଁଟାକି ତୁମର ଏଇଟା ଇକ୍ୱାଲେଣ୍ଟ ଟୁ କାହା ଆସିଲା। ତାହେଲେ ସେ ଯେଉଁ ଅପସନ୍ ଦେଇଛି 5, 4, 5ଟା ଏଠି, ତାହେଲେ ସେ କହୁଛି ଯାହା ଭିତରେ କେଉଁ ଅପସନ୍ ତୁମର ଠିକ୍ ହେବ। ଦେଖ ଫାର୍ଷ୍ଟ ଦେଖ, ନୋ ଦ ଇକ୍ୱେସନ୍ ଆର୍ ନ, ତାହେଲେ କୌଣସି ଇକ୍ୱାଲ ଇକ୍ୱାଲ ମାନେ ଏଇଟା ହେବନି କେବେ ବି। ତାହେଲେ ଆମେ କେଉଁ ରୁଲ୍ ପକେଇଲେ ଏଠି, ଆମେ ପକେଇଲେ ବଣ୍ଟନ ନିୟମ, ହେଲା, ଯେଉଁଟା ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଆମେ କହିବା ବଣ୍ଟନ ନିୟମ। ତାହେଲେ ଏଇଟା ହେବ ଆମର, ସିଟା ହେବ ଆନ୍ସର୍। ସେଭଳି ଭାବରେ ଆଉ ଗୋଟେ ସେକେଣ୍ଡ କୋଶ୍ଚିନ୍ ହେଉଛି କ'ଣ ନା, ତୁମକୁ ଦେଇଛି ସେ, ତୁମେ ବାହାର କର ସ୍କୋୟାର ରୁଟ୍ ଅଫ୍ 16 ଏବଂ ରୁଟ୍ କ୍ୟୁବ୍ ଅଫ୍ 8, ଆର ମୂଲ୍ୟ ତୁମେ କେମିତି ବାହାର କରିବ। ତାହେଲେ 16 ରୁଟ୍ ଓଭର୍ କେତେ ଜାଣିଛ, 4। ତାପରେ ଏଇଟା ଆସିଲା କେତେ, ଆକ୍ଚୁଆଲି ରୁଟ୍ ଓଭର୍ ଅଫ୍ 3, ଆର ମାନ ହେଉଛି ଆର 8ର ପାୱାର 1/3। ତୁମେ ଜାଣିଛ 2ର ପାୱାର 3 ହେଉଛି କେତେ, 8। ଯଦି ଏଇଟା ପକେଇବ 2 ପାୱାର 3 ଇନ୍ଟୁ 1/3, ତାହେଲେ 3 କଟିଗଲା, ତାହେଲେ କେତେ ହେଲା, 4+2 ହୁଇଚ୍ ଇକ୍ୱାଲ୍ ଟୁ କେତେ ହେଲା, 6। ତାହେଲେ ଏଇଟା ହେଲା ତୁମର 6। କୋଶ୍ଚିନ୍ ନମ୍ବର 3, 3 ନମ୍ବର କୋଶ୍ଚିନ୍ଟା କ'ଣ ଅଛି, ଶିଖଛା, ହୁଇଚ୍ ଅଫ୍ ଦ ଏକ୍ସପ୍ରେସନ୍ ଇଜ୍ ଇକ୍ୱାଲ୍ ଇନ୍ ଟୁ କେତେ ନା, 6x-6, 6x-2, ଏହା ଭିତରୁ କେଉଁ ଏକ୍ସପ୍ରେସନ୍ଟା ଆସ ତ ସମାନ ଅଛି, 6 କେତେ ହେଇଯିବ, 6+2 ମିଶିଯିବ ଏଇଟା, ହୁଇଚ୍ ଇକ୍ୱାଲ୍ ଟୁ 6^8। ଦେଖ ଏ ଭିତରୁ କେଉଁ ଏକ୍ସପ୍ରେସନ୍ଟା 6^8 ହେଉଛି, ଦେଖ ଏଠି ଅଛି କେତେ, 4+3 କେତେ 7 ଆସିବ, ଏଠି କେତେ, 5+3 8 ଆସିବ, 7 × 3 = 10 ଆସିଲା, ଏଠି 9 × 3 = 12। ତାହେଲେ କେଉଁଟା ଏକ୍ସପ୍ରେସନ୍ 8 ହେଉଛି, ଦେଖ ତାହେଲେ ଗୋଟେ ହିଁ 8 ହେଉଛି, ଯେଉଁଟାକି ତୁମର ଏଇଟା। ତାହେଲେ ଆନ୍ସର୍ ହେଲା ତୁମର, ଦେଖ 4 ନମ୍ବର କୋଶ୍ଚିନ୍ଟା କହୁଛି କ'ଣ, ହୁଇଚ୍ ଅଫ୍ ଦ ନମ୍ବର ଡଜ୍ ନଟ୍ ହାଭ୍ ରେସିପୋକାଲ, ରେସିପୋକାଲ ମାନେ ବ୍ୟତିକ୍ରମ। ବ୍ୟତିକ୍ରମଟା କ'ଣ, ଦେଖ ବ୍ୟତିକ୍ରମ ମାନେ ମନେକର -1 ର ବ୍ୟତିକ୍ରମ, -1 ର ବ୍ୟତିକ୍ରମ ହେଉଛି କେତେ, ମାଇନସ୍ କେତେ, 1/-1। ସେଭଳି ତୁମର 0ର ମାନେ କେତେ, 1/0, ଯେଉଁଟାକି ତୁମର ହେବ ଅନ୍ଡିଫାଇନ୍ଡ, ତାହେଲେ ଆନ୍ସର୍ ହେଉଛି ବି। ଯଦି ଏଇଟାର ବ୍ୟତିକ୍ରମ କେତେ ପାରିବ, 1/1000 କେତେ ହେଇଯିବ, ତାହେଲେ ଏଇଟା କେତେ ଉପରକୁ ଓଲଟି ଯିବ, ତାହେଲେ ଓଲଟି ଗଲେ କେତେ ହେଇଯିବ, ଏଇଟା 1000 ଆସିଲା। 1/3ର ବ୍ୟତିକ୍ରମ କେତେ ଆସିଲା, 1/3, ତାହେଲେ ଉତ୍ତର ତୁମର କେତେ ଆସିଲା, କାହାର ବ୍ୟତିକ୍ରମ କହୁଛି ହେଇପାରିବ ନାହିଁ, ତାହେଲେ 1/0, ତାହେଲେ ଆନ୍ସର୍ ହେଲା ବି। ତାପରେ 5 ନମ୍ବର କୋଶ୍ଚିନ୍ ଦେଇଛି, ହ୍ୱାଟ୍ ଇଜ୍ ଦ ମଲ୍ଟିପ୍ଲିକେଟିଭ୍ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଅଫ୍ 1/2। ତା'ମାନେ କ'ଣ ନା, 1/2ର ବ୍ୟତିକ୍ରମଟା କିଏ, ବ୍ୟତିକ୍ରମ ଦେଖ 1/2ର ବ୍ୟତିକ୍ରମ କେତେ ହେବ, 1/1/2, ତାହେଲେ କେତେ ହେଇଯିବ, 1/2/1 ହୁଇଚ୍ ଇକ୍ୱାଲ୍ ଟୁ କେତେ ହେଲା, 2। ତାହେଲେ ଆନ୍ସର୍ କେଉଁଟା ଆସିଲା, 2। ତାହେଲେ 1/2ର ମଲ୍ଟିପ୍ଲିକେସନ୍ ବ୍ୟତିକ୍ରମ ହେଉଛି କେତେ, ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେଲା 2। ତାହେଲେ ବର୍ତ୍ତମାନ 6 ନମ୍ବର କୋଶ୍ଚିନ୍ ଦେଖ, ଆମକୁ ସମାଧାନ କରିବାର ଅଛି ଏ ଯେଉଁ ଇକ୍ୱେସନ୍ ତୁମକୁ ଦେଲା ଏଠି, କେତେ 2x-3ର ମଡ୍ ଇକ୍ୱାଲ୍ ଟୁ 5, ହେଲେ ଏକ୍ସର ମାନ କେତେ ବା ଏକ୍ସର ମୂଲ୍ୟ କେତେ। ଦେଖ ତୁମେ ଏଇଟା କେମିତି ସମାଧାନ କରିବ, ତୁମକୁ ଦୁଇଟା ଆସୁଛି, 2x-3ର ମଡ୍ ହୁଇଚ୍ ଇକ୍ୱାଲ୍ ଟୁ 5। ତୁମେ ଜାଣିଛ 2x-3ର ମୂଲ୍ୟ 5 ହେଇପାରେ, -5 ହେଇପାରେ, କାରଣ 5ର ମଡ୍ ହେଉଛି 5 ବା 5ର ପରମାନ ହେଉଛି 5 ଏବଂ -5ର ପରମାନ ମଧ୍ୟ 5। ସେଥିପାଇଁ ଆମେ ତାକୁ ଦୁଇଟା ପାର୍ଟି ଡିଭାଇଡ଼ କରିଦେବା, ଗୋଟେ ପ୍ରଥମେ ନେବା 2x-3 ଇକ୍ୱାଲ୍ ଟୁ 5 ଏବଂ ଆଉ ଗୋଟେ ନେବା କେତେ ନା 2x-3 ହୁଇଚ୍ ଇକ୍ୱାଲ୍ ଟୁ -5। ତ ବର୍ତ୍ତମାନ ଆକୁ ସମାଧାନ କର, ତାହେଲେ ବର୍ତ୍ତମାନ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ ତୁମେ 3 ଯୋଗ କରିଦିଅ, ଏପଟେ 3 ଯୋଗ କରିଦିଅ, ଏପଟେ 3 ଯୋଗ କରିଦିଅ, ଏପଟେ 3 ଯୋଗ କରିଦିଅ। ତାପରେ ସେଭଳି ଏଇ ଇକ୍ୱେସନ୍ ଏପଟେ 3 ଯୋଗ କର, ଏପଟେ 3 ଯୋଗ କରିଦିଅ, ତାହେଲେ 3 ଯୋଗ କଲେ କ'ଣ ପାଇଲ, 3 × 3 କଟିଗଲା, ତାହେଲେ ଏଇଟା କେତେ ହେଲା, 2x। 5+3 କେତେ ହେଇଗଲା, 8 ହେଇଗଲା, ଏଠି 3 × 3 କଟିଗଲା, ତାହେଲେ କେତେ ହେଲା ଏଇଟା, 2x=5 - 8। ତାହେଲେ ଦେଖ ବର୍ତ୍ତମାନ ଇକ୍ୱେସନ୍ ଉଭୟ ପାର୍ଶ୍ୱକୁ ତୁମେ ଦୁଇ ଦ୍ୱାରା ଡିଭାଇଡ଼ କରିଦିଅ, ଏଟାକୁ ଦୁଇ ଦ୍ୱାରା ଡିଭାଇଡ଼ କରିଦିଅ, ଏଟାକୁ ଦୁଇ ଦ୍ୱାରା ଡିଭାଇଡ଼ କରିଦିଅ, ତାହେଲେ ଏଇଟା କଟିଗଲା। ତାହେଲେ ଯେଉଁ କଟିଗଲା ପରେ ତୁମେ କ'ଣ ପାଇଲ, 2, 2 କଟିଗଲା, ତାହେଲେ ଏକ୍ସ ତ କେତେ, 2 ଚଉକୁ 8, ତ ଏକ୍ସ ଗୋଟେ ଆସିଗଲା କେତେ, 4। ସେଭଳିଆ 2, 2 କଟିଗଲା, 2 ହେଲା କେତେ, -4, ତାହେଲେ ଏକ୍ସ ଇଜ୍ ଇକ୍ୱାଲ୍ କେତେ ହେଲା ନା -4, ବୁଝିପାରିଲ। ତାହେଲେ ସରି,
ଏଇଟା ଟିକେ ଭୁଲି ଯାଇଛି, ଏଇଟା -5 +3 ହେଉଛି ତୁମର କେତେ -2, ସେଇଟା -2 ଆସିବ। ଓକେ ତ -2 ଆସିଲା, -2 ବାଇ 2 ଇକ୍ୱାଲ ଟୁ କେତେ ହେବ, ଏଇଟା -1 ହେବ। ଓକେ ଏଇଟା ଭୁଲ କରିଦେଇଥିଲି, ତାହେଲେ ଗୋଟେ ଆନ୍ସର ହେଲା କେତେ 4, ଆଉ ଗୋଟେ ତୁମର -1। ଦେଖ କେଉଁ ଅପସନଟା ଅଛି, ଏଇଟା ହେଉଛି ତୁମର 4 ଆଉ ଗୋଟେ ହେଲା -1। ଏଭଳି ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 7 ଦେଖ। କୋଶ୍ଚିନ୍ ନମ୍ବର 7 କ'ଣ କହୁଛି, ଏଇ କୋଶ୍ଚିନ୍ରେ ତୁମେ ସେ ଗୋଟେ ଇକ୍ୱେସନ୍ ଦେଇଛି, ତୁମେ ପଚାରିଛି ସେ ଏକ୍ସର ମୂଲ୍ୟ ବାହାର କର। ଇକ୍ୱେସନ୍ଟି ବା ସମୀକରଣଟି ହେଉଛି 5 -x +4 କାର୍ଡ଼ିନାଲିଟି ବା ପରମାନ ଲେସ୍ ଦେନ୍ ଇକ୍ୱାଲ ଟୁ -3। ତ ଏଇଟାକୁ ଆମେ ସମାଧାନ କରିବାର ଅଛି, ସମାଧାନ କରିକି ଆମେ ଏକ୍ସର ମୂଲ୍ୟ ଆମେ ଏଠୁ ବାହାର କରିବା। ତାହେଲେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କେମିତି ଆମେ ସମାଧାନ କରିବା। ପ୍ରଥମେ ଦେଖ ଆମେ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ କ'ଣ କରିବା, ଆମେ ପ୍ରଥମେ -5 କରିଦେବା, ମାନେ -5 ଆଡ୍ କରିଦିଅ, ଏପଟେ -5 କରିଦିଅ, ଏପଟେ -5 କରିଦିଅ, ତାହେଲେ ତୁମେ କ'ଣ ପାଇଲା ଦେଖ। -5 କଲା ପରେ -5 କଟିଗଲା, ତାହେଲେ ଏଇ କେତେ ରହିଲା, ଏକ୍ସ +4 ଲେସ୍ ଦେନ୍ କେତେ ଲେସ୍ ଦେନ୍ ଇକ୍ୱାଲ ଟୁ -8। ତାହେଲେ ତୁମେ ଜାଣିଥାଅ ଆଉ ଗୋଟେ ଜିନିଷ ମନେ ରଖିଥାଉ, ଯେତେବେଳେ ତୁମେ ଏଇ ଯେଉଁ ସିମ୍ବଲଟି ଅଛି ଲେସ୍ ଦେନ୍ ସିମ୍ବଲଟି, ଯଦି ତୁମେ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ ତୁମେ -1 ମଲ୍ଟିପ୍ଲାଏ କରିବ, ଏପଟେ ମାଇନସ୍ ମଲ୍ଟିପ୍ଲାଏ କଲ ଏବଂ ଏପଟ ପାର୍ଶ୍ୱରେ ମଧ୍ୟ -1 ମଲ୍ଟିପ୍ଲାଏ କଲ। ଓକେ ଏଠି -1 ଆସିଲା, -1 ଆସିଲା, ତାହେଲେ ସରି ଏଇଟା ମୁଁ ଭୁଲ ଲେଖିଲି, ଏ ସିମ୍ବଲଟା ଚେଞ୍ଜ ହେଇଯିବ, ତୁମର ଯେଉଁ ଲେସ୍ ଦେନ୍ଟା ଗ୍ରେଟର ଦେନ୍ ହେଇଯିବ। ତ ମାଇନସ୍ ମଲ୍ଟିପ୍ଲାଏ କରିଦେଉଛ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ, ତ ଲେସ୍ ଦେନ୍ ଥିଲେ ଗ୍ରେଟର ଦେନ୍ ହେଇଯିବ, ଯଦି ଗ୍ରେଟର ଦେନ୍ ଥିବ ସେଇଟା ଲେସ୍ ଦେନ୍ ହେଇଯିବ। ତାହେଲେ ଦେଖ ଏଇଟା କେତେ ଆସିଲା, ଏଇଟା ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା, କେତେ ଏକ୍ସ +4 କାର୍ଡ଼ିନାଲିଟି ବା ମଡ୍ ଇକ୍ୱାଲ ହେଲା କେତେ +8। ତାହେଲେ ଦେଖ ଏଠି ଯଦି ଆମେ ନମ୍ବର ଲାଇନ୍ ତୁମେ ଏଠି ଡ୍ର କରୁଛ, ଓକେ ତ ଏଇଟା ହେଲା 0, ଏଇଟା ହେଲା 8, ଏଇଟା ହେଉଛି -8। ତାହେଲେ ସେ କହୁଛି କ'ଣ, ଏଇ ଭ୍ୟାଲୁଟା ତୁମର କ'ଣ ହେବ ନା ଗ୍ରେଟର ଦେନ୍ ଇକ୍ୱାଲ ଟୁ 8। ଦେଖ 8 ଟୁ ବଡ଼ ଆସିବ କହିଛି, ଆର ଦୁଇଟା ମୂଲ୍ୟ ଆସିବ, ଗୋଟେ ଗ୍ରେଟର ଦେନ୍ ଇକ୍ୱାଲ ଟୁ 8 ଆଉ ଲେସ୍ ଦେନ୍ ଇକ୍ୱାଲ ଟୁ 8। ଯେଉଁଟା 8 ଟୁ ଗ୍ରେଟର ଆସିବ ସେଇଟା କ'ଣ ଇଆଡ଼େ ଯିବ, ଯେଉଁଟା 8 ରୁ ସାନ ଆସିବ -8 ରୁ ସାନ ସେଇଟା କ'ଣ ଆସିବ ଇଆଡ଼େ ଆସିବ। ଓକେ ଦୁଇଟା ଭ୍ୟାଲୁ ଆସିବ, ତାହେଲେ ଆମେ ଦୁଇଟା ଯାକ ଭ୍ୟାଲୁକୁ ସମାଧାନ କରିବା। ପ୍ରଥମେ ହେଲା କେତେ, ଦେଖ ଏକ୍ସ ଫର୍ 4 ଗ୍ରେଟର ଦେନ୍ ଇକ୍ୱାଲ ଟୁ 8 ଗୋଟେ, ତାପରେ ଆସିଲା ଏକ୍ସ +4 ଲେସ୍ ଦେନ୍ ଇକ୍ୱାଲ ଟୁ -8। ତାହେଲେ ଦେଖ ଏଇଟା ବର୍ତ୍ତମାନ ସମାଧାନ କର, ତୁମେ ଇକ୍ୱେସନ୍ ଉଭୟ ପାର୍ଶ୍ୱରେ କ'ଣ କରିବା, -4 ଯୋଗ କରିଦିଅ, ଏପଟେ -4 ଏପଟେ ମଧ୍ୟ -4, ତାହେଲେ -4 +4 କଟିଗଲା, ଏଠି ବୋଧେ -4 +4 କଟିଗଲା। ତାହେଲେ ରହିଲା କେତେ, ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେଲା, ଏକ୍ସ ଲେସ୍ ଦେନ୍ ଇକ୍ୱାଲ ଟୁ 8 ରୁ 4 କଲେ କେତେ ହେଲା 4, 4 ଏଠି କେତେ ହେଲା, ସେ ଏକ୍ସଟା କେତେ ଆସିବ ଲେସ୍ ଦେନ୍ ଇକ୍ୱାଲ ଟୁ -12। ଓକେ ତାହେଲେ ଗୋଟେ ଏକ୍ସର ମୂଲ୍ୟ ଗ୍ରେଟର ଦେନ୍ 4 ଆସିବ, ଆଉ ଗୋଟେ ଏକ୍ସର ମୂଲ୍ୟ ଲେସ୍ ଦେନ୍ ଇକ୍ୱାଲ ଟୁ -12।